ଚଳିତ ବର୍ଷ ଦୁର୍ଗା ପୂଜାରେ ଦେଖିବାକୁ ମିଳିବ ଭିନ୍ନ ଦୃଶ୍ୟ। ପାର୍ବଣ ସମୟରେ ସରକାର ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନୂଆ ସରକାରଙ୍କ ନୂଆ ନିୟମ। ଯେହେତୁ ପୂଜା ପର୍ବ ସମୟରେ ଲୋକମାନଙ୍କ ଭିଡ଼ ଜମେ, ତେଣୁ ପ୍ରତି ପୂଜା ମଣ୍ଡପ ପାଖରେ ମଧ୍ୟ ଉଠା ଦୋକାନୀ ନିଜ ପସରା ମେଲାନ୍ତି। ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ମଧ୍ୟ ବାହାରେ ବିକ୍ରି ହୁଏ, ଯାହାକୁ ଖାଇବା ପାଇଁ ଦୋକାନରେ ଲୋକଙ୍କ ଗହଳି ମଧ୍ୟ ଲାଗେ। ହେଲେ ଆପଣ କେବେ ଭାବିଛନ୍ତି ଏହି ସବୁ ଦୋକାନମାନଙ୍କରେ ଖାଦ୍ୟ କେତେ ସୁରକ୍ଷିତ, ଏହି ଖାଇବା ଆପଣମାନଙ୍କ ଶରୀର ପାଇଁ କେତେ ଉପଯୋଗୀ? ହେଲେ ରାଜ୍ୟ ସରକାର ଏ ଉପରେ ଗୁରୁତ୍ୱ ଦେଇଛନ୍ତି। ଯେହେତୁ ସବୁ ବର୍ଷ ପରି ଏଥର ମଧ୍ୟ ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା, ଏ ନେଇ ଚାରିଆଡ଼େ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ରାଜ୍ୟ ସରକାର ମଧ୍ୟ କଡ଼ା ନିଷ୍ପତ୍ତି ନେଇଛନ୍ତି। ବାହାରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀ ଲୋକଙ୍କ ପାଇଁ କେତେ ସୁରକ୍ଷିତ ତାହା ଉପରେ ନଜର ରଖିବେ ରାଜ୍ୟ ସରକାର। ପାର୍ବଣ ସମୟରେ ଅପମିଶ୍ରିତ ଖାଇବା ସାମଗ୍ରୀ ଉପରେ ହେବ ଜୋରଦାର ଚଢ଼ାଉ, ଦୁଗ୍ଧଜାତୀୟ ସାମଗ୍ରୀ ଉପରେ ରହିବ ବିଶେଷ ନଜର। ସବୁଠି ଦୁଗ୍ଧଜାତ ଦ୍ରବ୍ୟର ଯାଞ୍ଚ ଓ ପରୀକ୍ଷା କରିବେ ଏନ୍ଫୋର୍ସମେଣ୍ଟ ଟିମ୍। ଅପମିଶ୍ରିତ ପ୍ରମାଣ ମିଳିଲେ ସଙ୍ଗେ ସଙ୍ଗେ ନିଆଯିବ କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ରାଜ୍ୟରେ 24 ବର୍ଷ ପରେ ସରକାର ପରିବର୍ତ୍ତନ ହୋଇଛି, ଆଉ ଧୀରେ ଧୀରେ ଅନେକ କିଛି ବଦଳିବା ସହ ନୂଆ ନିୟମ ମଧ୍ୟ ଲାଗୁ ହେଉଛି। ଯେହେତୁ ନୂଆ ସରକାରରେ ଏହା ହେଉଛି ପ୍ରଥମ ଦଶହରା, ତେଣୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏପରି ନିଷ୍ପତ୍ତି ନେଇଥିବା କଥା କୁହାଯାଉଛି। ଏନେଇ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ଦେଖାଯାଉ ଚଳିତ ଦୁର୍ଗାପୂଜାରେ ସରକାର ଆଉ କି କି ନୂଆ ନିୟମ ଲାଗୁ କରୁଛନ୍ତି, ଆଉ ଏହା କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।